ଘୁଆଁବରା ବାହାରୁଛି ଅଲଗା ପ୍ରକାର ପୁରା ଡ୍ୟାମ୍ ମାଛ ତ ସାଇଜ୍ ଦେଖିକି ହିଁ ଜଣାପଡ଼ୁଛି ଭିତରେ ପୁରା ସବୁ ଜିନିଷ ଶେଷ ନଅଟା ସାଢେ ନଅଟାରୁ ବାରଟା ଯାଏଁ ହେଉଛି ଦେଶୀ ଚିକେନରେ ପୁରା ମାଟି ହାଣ୍ଡି ପୋଡ଼ା ଚିକେନ ଏଠି ଆସିଯାଇଛି ମୋର ପୋହଳା ମାଛ ଫ୍ରାଏ ଦେଶୀ ଚିକେନ ଝୋଳଟା ବର୍ତ୍ତମାନ ଭାତରେ ପଡ଼ିବ ଦେଶୀ ଚିକେନରେ ପୁରା ସ୍କିନ୍ ଲାଗିଛି ପୁରା ଫ୍ରେଶ୍ ପୋହଳା ମାଛ ଯେଉଁଟାକି ବି କୁଆରିଆ ଡ୍ୟାମ୍ରୁ ଆସିଛି ଆଉ ଏଇଟା ଯେମିତି ଦେଖିପାରୁଥିବେ ଆମର କଖାରୁ ପତ୍ରରେ ଯେଉଁ ପୋଡ଼ା ହେଇଛି ଚିଙ୍ଗୁଡ଼ଟା ଭଲସେ ପୁରା ପୋଡ଼ି ଯାଇଛି ଆଉ ଏଠି ଗୋଟା ରସୁଣ ବାହାରିଲାଣି କେତେ ଦେଖନ୍ତୁ ମାଛ ଛଡ଼ା ହେଇଛି ଦୋକାନର ପୋଖରୀ ମାଛ ଛଡ଼ା ହେଇଛି ଆମର ଦେଶୀ କୁକୁଡ଼ା ସବୁ ଆମର ସବୁ ଛଡ଼ା ଯାଇଛି ବର୍ତ୍ତମାନ ତ ଦେଶୀ କୁକୁଡ଼ା ସବୁ ଛଡ଼ା ହେଇଯାଇଛି ବର୍ତ୍ତମାନ ବୁଲୁଛନ୍ତି ବତକ ବି ଅଛନ୍ତି ବତକ ବି ଅଛନ୍ତି ସାଇଡ଼ରେ ପୋଖରୀ ଅଛି ଆଚ୍ଛା ଆଚ୍ଛା ସେଇଠାରେ ବତକ ରହୁଛନ୍ତି ଦେଶୀ ଅଣ୍ଡା ଆଭେଲେବୁଲ ମିଳିବ ମାନେ ବତକ ଅଣ୍ଡା ବତକ ଅଣ୍ଡା ଦେଶୀ ଅଣ୍ଡା ଆଭେଲେବୁଲ ମିଳିବ ଆଚ୍ଛା ବତକ ଅଣ୍ଡାରେ କିଛି କ'ଣ ଜିନିଷ ଏଇଠି ହେଉଛି ବତକ ମାଂସ ବି ହବ ଆରେ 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 ବତକ ମାଂସରେ କ'ଣ କ'ଣ ସବୁ ଜିନିଷ ହେଉଛି ସେଇଟା କଷା ହବ ଖାଲି ପୁରା ରୋଡ୍ ସାଇଡ଼ରେ ମାନେ କହିବାକୁ ଗଲେ ମାଇଛିଳି ଜଙ୍ଗଲ ଆପଣ ଜାଣିଥିବେ ମାଇଛିଳି ଜଙ୍ଗଲ କ୍ରସ୍ କରୁ କରୁ ଏଇଠି ପଡ଼ିବ ତ ଏକାଥରେ ଆଉ ପୁରା ବୋବାଲ ଲାଗିଲା ଖାଇବା ନମସ୍କାର ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ନୟାଗଡ଼ ନୂଆ ଗାଁର ଗୋଟେ ବହୁତ ସ୍ପେଶିଆଲ ହୋଟେଲରେ ଯେଉଁଠିକି ପୁରା ମାଟି ପୋଡ଼ା ଚିକେନ ଚିଙ୍ଗୁଡ଼ି ପତ୍ର ପୋଡ଼ା ଚିକେନ ଚିଙ୍ଗୁଡ଼ି ମାଛ ଆହୁରି ବହୁତ ସାରା ଜିନିଷ ହୁଏ ଆଉ ମୋ ପାଖରେ ବି ରଞ୍ଜନ ଭାଇନା ଅଛନ୍ତି ଆଜ୍ଞା ନମସ୍କାର କେମିତି ଅଛନ୍ତି ନମସ୍କାର ତ ଏଇଟା କେତେ ବର୍ଷର ହୋଟେଲଟା ହବ ଏ 15 କ'ଣ କହିଲା 18 ବର୍ଷର ଦୋକାନ 18 ବର୍ଷ ଆଜ୍ଞା କ'ଣ କ'ଣ ସବୁ ଜିନିଷ ହେଉଛି ଏ ପୋଡ଼ା ଆଇଟମ୍ ରହିବ ଚିକେନ ପୋଡ଼ା ଚିଙ୍ଗୁଡ଼ି ପୋଡ଼ା ଛତୁ ପୋଡ଼ା ପନିର ପୋଡ଼ା ଆଉ ବୋମ ଚିକେନ ବାଉଁଶ ପୋଡ଼ା ଆଜ୍ଞା ଆଉ ମାଟି ଆଣ୍ଡ ମଟନ ହବ ଆଚ୍ଛା ମୁଁ ଦେଖିବା ଲେଖା ହେଇଥିଲା ଦେଶୀ ଚିକେନ ବୋଲି ଦେଶୀ ଚିକେନ ହବ ଦେଶୀ ଚିକେନ ପୋଡ଼ା ହବ ଦେଶୀ ଚିକେନ କଷା ହବ ଦେଶୀ ଚିକେନ ମୋଗଲା ହବ ଦେଶୀ ଚିକେନ ବାଉଁଶ ପୋଡ଼ା ବି ହବ ମାନେ ରେଷ୍ଟୁରାଣ୍ଟ ଢାବା ଷ୍ଟାଇଲ ସବୁ ପ୍ରକାର ଜିନିଷ ହବ ତ ବର୍ତ୍ତମାନ ଏଇଟା ତ ରହିଲା ଆମର ହୋଟେଲଟା ଏପଟ ସାଇଡ୍ ହଉଛି ମେନ୍ ଏଣ୍ଟ୍ରାନ୍ସଟା ଏପଟ ସାଇଡ୍ ହଉଛି କିଚେନଟା ଆମେ ଡାଇରେକ୍ଟ କିଚେନ ଭିତରୁ ଏଣ୍ଟ୍ରି ଆଜ୍ଞା ଏ ତନ୍ଦୁର ଚିକେନ ବନା ହଉଛି ଆଚ୍ଛା ଏଇଟା ତନ୍ଦୁର ଚିକେନଟା ତନ୍ଦୁର ଚିକେନ ପିସ୍ ଗୁଡ଼ା ବି ପୁରା ବଡ଼ କଥା ହେଇଯାଉଛି କେତେ ପ୍ରାଇସ୍ ଅଛି ଏହାର ଆଜ୍ଞା 120 ଟଙ୍କା ମାତ୍ର ମାତ୍ର 120 ଟଙ୍କା ଆରେ ବାହ ଆଉ ଏଇଟା କ'ଣ ହେଉଛି ଦେଶୀ ଚିକେନ ଦେଶୀ ଚିକେନ ଆଜ୍ଞା ଟିକେ ଘାଣ୍ଟିକି ଟିକେ ଦେଖେଇଦେବି ଦେଖନ୍ତୁ ୟା ପ୍ରାଇସ୍ଟା କେତେ କ'ଣ ରହୁଛି ଆଜ୍ଞା 320 ଟଙ୍କା ପ୍ଲେଟ୍ଟା 120 ଟଙ୍କା କେତେ ପିସ୍ ରହୁଛି 8 ପିସ୍ ରହିବ ଆଠ ପିସ୍ 320 ଏଇଟା ଏଇଟା ଫୁଲ୍ର ପ୍ରାଇସ୍ଟା ବୋଧେ ଆଜ୍ଞା ଫୁଲ୍ଟା ଏଇଟା ହାଫ୍ଟା ହାଫ୍ଟା 160 ଟଙ୍କା 160 ଦେଶୀ ଚିକେନ ପୁରା ମିଳିବ ଆଉ ସେଇ ସାଇଡ଼୍ରୁ ତାୱା ଭଜା ମାଛ ଅଛି ତାୱା ଭଜା ମାଛଟା ଆଜ୍ଞା କେଉଁ ମାଛ ଏ ଡ୍ୟାମ୍ କୁଆନେ ଡ୍ୟାମ୍ ମାଛଟା ରସପଲା କୁଆନେ ଡ୍ୟାମ୍ ରସପଲା କୁଆନେ ଡ୍ୟାମ୍ ମାଛଟା ତାୱା ମାଛର ମାନେ ପୁରା ଏଥିରେ ପଖାଳ ଗଣ୍ଡେ ହେଇଗଲେ ଆଉ କିଛି ଦରକାର ନାହିଁ ଆଜ୍ଞା କ'ଣ କ'ଣ ମ୍ୟାରିନେସନ ହେଉଛି ଏଥିରେ କ'ଣ କ'ଣ ସବୁ ପଡ଼ୁଛି ଧଳା ସୋରିଷ ଜିରା ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ଆଉ ଗୋଲ ଲଙ୍କା ଗୁଣ୍ଡ ଚାନା ସୋରିଷ ପଡ଼ୁଛି ଆଉ ଲୁଣ ଟିକେ ପଡ଼ୁଛି ଆଉ ଦେଶୀ ଗୁଡ଼ା ହେଉଛି ଆଜ୍ଞା ଆଉ କ'ଣ କ'ଣ ସବୁ ଜିନିଷ ହେଉଛି ଏପଟେ ଦେଖନ୍ତୁ ଦେଖନ୍ତୁ ଏଇଟା ଚିଙ୍ଗୁଡ଼ି ହବ ଆଜ୍ଞା ବଡ଼ ଚିଙ୍ଗୁଡ଼ି ହଁ ବଡ଼ ଚିଙ୍ଗୁଡ଼ି ଏଇଟା ନଈ ଚିଙ୍ଗୁଡ଼ିଟା ବୋଧେ ନଦୀ ଚିଙ୍ଗୁଡ଼ି ୟା ପ୍ରାଇସ୍ କେତେ କ'ଣ ରହୁଛି ସେଇଟା 320 ଟଙ୍କା ପ୍ଲେଟ୍ଟା ଆଚ୍ଛା ଆଉ ଏଇଟା ଏଇଟା 200 ଟଙ୍କା ଆଜ୍ଞା ଏଇଟା କଣ୍ଟ୍ରାକ୍ଟଟା ବୋଧେ ଆଜ୍ଞା ଏଇଟା ଡ୍ୟାମ୍ରୁ ଆସୁଛି ଆଜ୍ଞା ପତ୍ର ପୋଡ଼ା ଆଉ ପତ୍ର ପୋଡ଼ା ହେଇପାରିବ ମାଟି ପୋଡ଼ା ହବ ଯେ ଠେକି ପୋଡ଼ା ହବ ଏସବୁ ପୋଡ଼ା ହେଇକି ଅଛି ଏଠି ପୋଡ଼ାଟା ଆଜ୍ଞା ଆପଣ ଯେମିତି ନେବେ ପତ୍ର ପୋଡ଼ା ନେଇପାରନ୍ତି ଛଣା ମାଛ ନେଇପାରୁଛନ୍ତି ନହେଲେ ମସଲା ବି ହେଇପାରିବ ମସରୁମ୍ ରାଉଣ୍ଡ ପିସ୍ ପେଟ ପିସ୍ ଲାଞ୍ଜ ପିସ୍ ଯୋଉଟା ଚାହିଁବ ଆଜ୍ଞା ଚିଙ୍ଗୁଡ଼ି ଅଛି ମଟନ ଅଛି ମିକ୍ସ ଛିଞ୍ଚିଡ଼ା ଏଇଟା ବଡ଼ ବଡ଼ ସାଇଜ୍ ଅଛି ଆଜ୍ଞା ଯାହା ମାଛ ତ ପ୍ରାଇସ୍ଟା କେତେ ରହୁଛି ଏଇଟା ଆଜ୍ଞା 40 ଟଙ୍କା ଆସିବ ଗୋଟେ ପିସ୍ 40 ଟଙ୍କା
ଏଇ ସାଇଡ଼ରେ ଚିକେନ୍ ହେଇକି ସବୁ ରଖିବା ମଟନ୍ ଚିଙ୍ଗୁଡ଼ି କଷା ହବ ରାତିରେ ତନ୍ଦୁର ଚିକେନ୍ ହେଉଛି ନାନ୍ ହେଉଛି ମଟନ୍ ନାନ୍ ମସଲା ନାନ୍ ହେଉଛି ଚିଲି ଆଇଟମ୍ ମସରୁମ୍ ଚିଲି ଚିଲି ଚିକେନ୍ ଛତୁ ଚିଲି ପନିର ଚିଲି ସବୁ ଜିନିଷ ରାତି କେତେଟା ଯାଏଁ ଖୋଲା ରହୁଛି ରାତି ବାରଟା ବାରଟା ଯାଏଁ ସକାଳେ କେତେଟା ଖୋଲୁଛି ଆମର ଦେଶୀ କୁକୁଡ଼ା ସବୁ ଆମର ସବୁ ଛଡା ହେଇଯାଇଛି ବର୍ତ୍ତମାନ ତ ଦେଶୀ କୁକୁଡ଼ା ସବୁ ଛଡା ହେଇଯାଇଛି ବର୍ତ୍ତମାନ ବୁଲୁଛନ୍ତି ବତକ ବି ଅଛନ୍ତି ସାଇଡ଼ରେ ପୋଖରୀ ଅଛି ଆଚ୍ଛା ଆଚ୍ଛା ସେଇଠାରେ ବତକ ରହୁଛନ୍ତି ଦେଶୀ ଅଣ୍ଡା ଆଭେଲେବୁଲ ମିଳିବ ମାନେ ବତକ ଅଣ୍ଡା ବତକ ଅଣ୍ଡା ଦେଶୀ ଅଣ୍ଡା ଆଭେଲେବୁଲ ମିଳିବ ଆଚ୍ଛା ବତକ ଅଣ୍ଡାରେ କିଛି କ'ଣ ଜିନିଷ ଏଇଠି ହଉଛି ବତକ ମାଂସ ବି ହବ ଆରେ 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 ବତକ ମାଂସରେ କ'ଣ କ'ଣ ସବୁ ଜିନିଷ ହଉଛି ସେଇଟା କଷା ହବ ଖାଲି ଖାଲି ଆଇଁଷଣ ମଦ ପାଇଁ କଷା ହବ ଓହୋ ହୋ ତ କେତେ ପ୍ରାଇସ୍ ରହୁଛି ବତକ ମାଂସଟା ସେଇଟା 300 ଟଙ୍କା ଆଜ୍ଞା 300 ଟଙ୍କା ପୋଖରୀଟା ପୋଖରୀ ସେଇଟା ସବୁ ରହୁଛନ୍ତି ଆମର ଆମର ମାଛ ଛଡ଼ା ହେଇଛି ଏଠି ସବୁ ମାଛ ଛଡ଼ା ଦେଖିବେ ହଁ ଯାଇ ହବ ଏପଟେ ଦେଖନ୍ତୁ ଏଇଟା ଦୋକାନର ପୋଖରୀ ପିକନିକ୍ ପାଇଁ ଗୋଟେ ବହୁତ ବଢିଆ ଜାଗା ଏଇଟା ଆଉ ଆଜ୍ଞା ସେ ସାଇଡ଼ ରେଲୱେ ଷ୍ଟେସନଟା ଏଇଟା ପୋଖରୀରେ ମାଛ ଛଡ଼ା ହେଇଛି ଦେଖନ୍ତୁ ଏଇଟା ମାଛ ଛଡ଼ା ହେଇଛି ଦୋକାନର ପୋଖରୀ ମାଛ ଛଡ଼ା ହେଇଛି ଯଦି ବି ଆପଣ ବସିବେ କହିବେ ମାଛ ଧରିକି ଦିଅ ଜିଅନ୍ତା ମାଛ ସାଙ୍ଗେ ସାଙ୍ଗେ ଦିଆ ହବ ଜିଅନ୍ତା ମାଛ ଧରିକି ବି ଦିଆ ହବ ଟାଇମ୍ ଲାଗିବ ଏଇଟା କେବେ ଗୋଟେ ଆସିବା ଗୋଟେ ସ୍ପେଶାଲ ଆସନ୍ତୁ ଧରିକି ଗୋଟେ କରିବା ହଁ ଆସନ୍ତୁ ମାନେ ଦେଖିକି ଏତେ ଖୁସି ଲାଗିଲା ବିଶ୍ୱାସ କରିବେନି ମାନେ ପୁରା ନେଚର ସହିତ ପୁରା କନେକ୍ଟ ହେଇଯିବ ତ ମାନେ ଏପଟେ ସାଇଡ଼ରେ ହେଲା ପାହାଡ଼ ଚାରିଆଡ଼େ ଜଙ୍ଗଲ ସାଇଡ଼ ରେଲୱେ ଷ୍ଟେସନ ରେଲୱେ ଷ୍ଟେସନ ରେସେଣ୍ଟ ନେଇଯାଏ ରେଲୱେ ଷ୍ଟେସନ ମାନେ ଆମ ଘର ପାଖାପାଖି ଥାଇକି ଆମେ ଏଇ ଜାଗା ବିଷୟରେ ଏବେ ଜାଣିବାକୁ ପାଇଲୁ ଖାସ କରି ସତ୍ୟ ଭାଇଙ୍କ ଯୋଗୁଁ ଏବେ ଆଜ୍ଞା ପହର ଦିନ ଗୋଟେ ହେଇଥିଲା 3000 ଲୋକ ଖାଇଲେ ବଲାଙ୍ଗୀର ଆମେ ପୁରୀ ସବୁ ଯାଇଥିଲେ ଯୋଉ ଏକର୍ମାଙ୍କ ଇଏ ବୁଲିବା ପାଇଁ ବଲାଙ୍ଗୀର 3000 ଲୋକ ପାଇଁ ରୋଷେଇ ହେଇଥିଲା 50 ଟଙ୍କା ପ୍ରାଇସ୍ 50 ଟଙ୍କାରେ ଦିଆ ହେଲା ମାନେ ମିଲ୍ ପ୍ରାଇସ୍ 50 ଟଙ୍କା 50 ଟଙ୍କାରେ ଦିଆ ହେଲା ସେଇଟା 3000 ଲୋକ ଖାଇଲେ ଲଢି କୁକୁଡ଼ା ବତକ ସବୁ ପ୍ରକାର ଜିନିଷ ଏଠି ଅଛନ୍ତି ସବୁ ଅଛି ଟୋଟାଲ ଏଇଟା ଫ୍ୟାମିଲି ରୁମ୍ ଆଚ୍ଛା ସେଇଟା ଏସି ରୁମ୍ ଦୁଇଟା ଅଛି ଏଇଟା ଏସି ରୁମ୍ ଗୋଟେ ଆସନ୍ତୁ ଏଇଟା ଫ୍ୟାମିଲି ପାଇଁ ଏଇଟା ଏସି ରୁମ୍ଟା ଫ୍ୟାମିଲି ପାଇଁ ଆର ଗୋଟା ସେଇ ସେମ୍ ଆଉ ସେଇଟା ବି ସେମ୍ ସେଇଟା ଫ୍ୟାମିଲି ପାଇଁ ଆଜ୍ଞା ଆଚ୍ଛା କେତେ ବସିବା କାପାସିଟି କେତିକି କ'ଣ ଅଛି ଆଜ୍ଞା ବସିବା କାପାସିଟି କେତିକି କ'ଣ ଅଛି କେତେ ଲୋକ ବସିବା ପାଇଁ ଫ୍ରି ଏସି ଫ୍ରି ଆଚ୍ଛା ଏସି ଚାର୍ଜ ନାହିଁ ଏସି ପାଇଁ ଚାର୍ଜ ନାହିଁ ଆଚ୍ଛା ଏକାଥରେ କେତେ କ'ଣ ଲୋକ ଏକାଥରେ ବସିପାରିବେ ସମସ୍ତେ 120 ବର୍ତ୍ତମାନ ଖାଇବା ତ ଅର୍ଡ଼ର ଆମେ ଦେଇଥିଲୁ ଆସିକି ଆମ ପାଖେ ପହଞ୍ଚିଯାଇଛି ତାଳ ମାଛ ଭଜା ରହିଲା କଖାରୁ ପତ୍ରରେ ସ୍ପେଶାଲ ଚିଙ୍ଗୁଡ଼ିଟା ପୁରା ପୋଡ଼ା ହେଇଛି ସେଇଟା ରହିଲା ଆଉ ତା ସହିତ ରହିଲା ଆମର ଚିକେନ୍ ଥାଳି ଆଉ ଚିକେନ୍ ଥାଳି ଦେଖିପାରୁଥିବେ ପୁରା ଭଲ ଭଲ ସାଇଜ୍ ଚିକେନ୍ ବିସୁଡ଼ା ଅଛି ତା ସହିତ ଆମର ଭଜାଭଜି ରହିଲା ଆଳୁ କୋବି ଭଜା ରହିଲା ସାଲାଡ଼ ରହିଲା ଡାଲି ରହିଲା ଆଉ ଭାତ ରହିଲା ଏହା ପୂର୍ବରୁ ଗୋଟେ ପାମ୍ପଡ଼ ଥିଲେ ସେକା ପାମ୍ପଡ଼ ଏଇଟା ଆମ ଅଲରେଡ଼ି ଖାଇସାରିଲୁଣି ତ ଖାଇବାଟା ପୁରା ଜମିଓ ହୋଟେଲ ତୃପ୍ତିରେ ଆଉ ମାନେ ସ୍ପେଶାଲି ଚିଙ୍ଗୁଡ଼ି ପୋଡ଼ା ଆଉ ମାଛ ଯେଉଁ ତାୱା ଭଜା ଏଇଟା ଦୁଇଟାକୁ ମୋର ଆଖି ପ୍ରଥମରୁ ହିଁ ଅଛି କାରଣ ଦେଖି ମୋର ଅଲଗା ପ୍ରକାର ଲୋଭ ଆସିଲାଣି ପ୍ରଥମରୁ ଆଉ ମାଛର ପିସ୍ ବି ସାଇଜ୍ ଆପଣ ଦେଖିପାରୁଥିବେ ପୁରା ପୁରା ଡ୍ୟାମ୍ ମାଛ ତ ସାଇଜ୍ ଦେଖିକି ହିଁ ଜଣାପଡ଼ୁଛି କିଛି କହିବା ଦରକାର ନାହିଁ ଆଉ ଏଇଟା ଦେଖିପାରୁଥିବେ ଆମର କଖାରୁ ପତ୍ରରେ ଯେଉଁ ପୋଡ଼ା ହେଇଛି ଚିଙ୍ଗୁଡ଼ିଟା ପୁରା ଭଲସେ ପୁରା ପୋଡ଼ି ହେଇଛି ଆଉ ଏଇଟା ଗୋଟା ରସୁଣ ବାହାରିଲାଣି ଏକାଥରେ ଦେଖନ୍ତୁ ଏଇଠି ଚିଙ୍ଗୁଡ଼ି ପୁରା ଗୋଟା ଗୋଟା ଅଛି ପୁରା ବଢିଆ ବଢିଆ ଅଛି ତ ଫାର୍ଷ୍ଟ ଚିଙ୍ଗୁଡ଼ିଟା ଟ୍ରାଏ କରିବା ଦେଖିବା କେମିତି କ'ଣ ଲାଗୁଛି ଆଉ ମିଠା ମିଠା ଲାଗିଲା ଆମର ବଢିଆ ଲାଗିଲା ଛୋଟ ଛୋଟ ଚିଙ୍ଗୁଡ଼ି ପୁରା ଭଲସେ ପୋଡ଼ା ହେଇଛି ମସଲା ଦିଆହେଇକି ଗୋଟା ରସୁଣ ହେଲା ପୁରା ଦେଶୀ ମସଲା ଦିଆହେଇଛି କିଛି ଏମିତି ଏକ୍ସଟ୍ରା ଗୁଣ୍ଡ ମସଲା ହେଲା କ'ଣ ହେଲା କିଛି ମିକ୍ସ ହେଇନି ମାନେ ଏଇଟା ସ୍ପେଶାଲି ଷ୍ଟାର୍ଟର ପାଇଁ ବହୁତ ବଢିଆ ଆଉ ଯଦି ପଖାଳ ଟିକେ ହେଇଯିବ ଆଉ ତ କିଛି ଦରକାର ନାହିଁ ପୁରା ପଖାଳ ବେଲେ ଉଡ଼ିଯିବ ଏଗାରେ ଦେଶୀ ଚିକେନ୍ ଝୋଳଟା ବର୍ତ୍ତମାନ ଭାତରେ ପଡ଼ିବ ଆଳୁଟା ଚକଟିକି ଖିଆ ହବ ଆଉ ତାତିଯିବ ବର୍ତ୍ତମାନ ଭଲସେ ପୁରା ଏକଥର ଦେଶୀ ଚିକେନ୍ର ଝୋଳ ଆଳୁ ଚକଟା ହେଇଛି ଭାତରେ ବର୍ତ୍ତମାନ ଖାଇବା ଦେଖିବା ଫାର୍ଷ୍ଟ ଟେଷ୍ଟଟା କେମିତି ରହୁଛି ଆଉ ଏତେ ଦିନ ପରେ ଦେଶୀ ଚିକେନ୍ ଖାଇକି ସିରିୟସ୍ଲି କହୁଛି ମନ ପୁରା ଖୁସି ହେଇଗଲା ମାନେ
ପ୍ରାୟ ଟାଇମ୍ ତ ଆମେ ସେଇ ବ୍ରଏଲର୍ ଚିକେନ୍ ହିଁ ଖାଉଛେ। ଆଉ ବ୍ରଏଲର୍ ଚିକେନ୍ ଖାଇକି ଆକ୍ଚୁଆଲି ଗୋଟେ ଟାଇମ୍ରେ ବୋର୍ ହିଁ ଲାଗେ। ଯେତେବେଳେ ଗୋଟେ ଦେଶୀ ଚିକେନ୍ ଖାଇବେ ଆପଣ ନିହାତି ମନଟା ଏଥିପାଇଁ ଖୁସି ହେବ, କାରଣ ବ୍ରଏଲର୍ ଚିକେନ୍ ଆଉ ଦେଶୀ ଚିକେନ୍ ଯିଏ ଖାଇଛି ସେ ଜାଣିଥିବା ଡିଫରେନ୍ସଟା। ଆଉ ସ୍ପେଶାଲି ଦେଶୀ ଚିକେନ୍ର ଝୋଳଟା ଯେତେବେଳେ ଆସିଯିବ ନା ପାଟି ଭିତରକୁ, ଓଫ୍, ମାନେ ତା ସହିତ ଆପଣ ଯାହା ଖାଉଛନ୍ତି ଖାଆନ୍ତୁ, କିଛି ଦରକାର ନାହିଁ। ଦେଶୀ ଚିକେନ୍କୁ ଭାତ ଟିକିଏ ହେଇଯିବ ବାସ୍, ପରେ କେତେରେ ବେଲାଏ ବେଲେ ଭାତ ଉଡ଼ିଯିବ, କେତେରେ କେତେରେ ମସ୍ତ ଲାଗିଲା। ଦେଶୀ ଚିକେନ୍ ପୁରା ସ୍କିନ୍ ଲାଗିଛି, ଆଉ ସ୍କିନ୍ ଲାଗିଲା ମାନେ ହିଁ ତା ଟେଷ୍ଟ ଆହୁରି ଅଧିକ ଏନହାନ୍ସ ହୁଏ, କାରଣ ଯେହେତୁ ଫ୍ୟାଟ୍ଟା ରହିଲା ନିହାତି ଟେଷ୍ଟ ଆହୁରି ଅଧିକ ବହୁତ ଭଲସେ ଆସିବ। ମାନେ ଏଇଠି ଆପଣ ମାତ୍ର 40 ରୁପିଜ୍ରେ ଫ୍ରେଶ୍ ଡ୍ୟାମ୍ ମାଛ ପାଇବେ, ପୁଣି ଦ୍ୟାଟ୍ ଟୁ ତାୱା ଭଜା, ଯେଉଁଟାକି ଦେହ ବି ବହୁତ ଭଲ, କାରଣ ବେଶୀ ତେଲ ବି ୟୁଜ୍ ନାହିଁ, ବେଶୀ ଗୁଣ୍ଡ ମସଲା ମସଲି ବି କିଛି ୟୁଜ୍ ନାହିଁ, ନର୍ମାଲ ଘରୋଇ ପୁରା ବଟା ମସଲା ଯେମିତି ହେଇ କରା ହୁଏ ସେଇଭଳିଆ ହେଇଛି, ତ ବହୁତ ବଢ଼ିଆ ଲାଗୁଛି। ସ୍ପେଶାଲି ଭଲ ଲାଗୁଛି ଏଥିପାଇଁ ଯେହେତୁ କୁଆଁରିଆ ମାଛଟା, କୁଆଁରିଆ ଡ୍ୟାମ୍ର ମାଛ ଗୁଡ଼ାକ ଆକ୍ଚୁଆଲି ବହୁତ ଟେଷ୍ଟି ଥାଏ, ଯିଏ ଖାଇଛି ସେ ଜାଣିଛି। ମୋର ପୋହଳା ମାଛ ଫ୍ରାଏ, ପୁରା ଫ୍ରେଶ୍ ପୋହଳା ମାଛ ଯେଉଁଟାକି ବି କୁଆଁରିଆ ଡ୍ୟାମ୍ରୁ ଆସିଛି, ମାନେ ମାଟିହାଣ୍ଡି ପୋଡ଼ା ଚିକେନ୍ ବି ଆସିକି ପହଞ୍ଚିଯାଇଛି ଏଇଠି, ଧୂଆଁ ପୁରା ବାହାରୁଛି ଅଲଗା ପ୍ରକାର, ଏଇଟା ଦେଶୀ ଚିକେନ୍ ହେଇଛି ଭାଇ, ଦେଶୀ ଚିକେନ୍ରେ ପୁରା ମାଟିହାଣ୍ଡି ପୋଡ଼ା ଚିକେନ୍ ଏଇଠି ଆସିଯାଇଛି। କ'ଣ କ'ଣ ସବୁ ମସଲା ପଡ଼ୁଛି ଏଥିରେ ଭାଇ? ଏଇସବୁ ଦେଶୀ ମସଲା ଆଜ୍ଞା, ସବୁ ବଟା ମସଲା, ଏହାର ପାଉଡ଼ର କିଛି ଆଇଟମ୍ ନାହିଁ। ଆଚ୍ଛା, ପାଉଡ଼ର କିଛି ନାହିଁ, ମାନେ ଗୁଣ୍ଡ ମସଲା କିଛି ପଡ଼ୁନି? ଗୁଣ୍ଡ ମସଲା ନାହିଁ, ଦେଶୀ ମସଲା ଯେଉଁଟା ବଟା ମସଲା, ଦେଖନ୍ତୁ ଟେଷ୍ଟ କରନ୍ତୁ ଆଜ୍ଞା। ଆଉ ଦୋକାନ ବର୍ତ୍ତମାନ ଗହଳି ପୁରା ଟୋଟାଲ ପ୍ୟାକ୍ ହେଇ ଗହଳି ଭିତରେ ଆପଣ ତିଆରି ଚାଲେ ନିହାତି ମାନିବାକୁ ପଡ଼ିବ। ଥ୍ୟାଙ୍କ ୟୁ ଭାଇ। ବଢ଼ିଆ ଅଛି, ମାଟି ହାଣ୍ଡି ପୋଡ଼ା ଚିକେନ୍ଟା ଖିଆ ହେବ, ଆଉ ଯେମିତି ଦେଖିପାରୁଛ ଗୋଟା ରସୁଣ ଲଙ୍କା ଫଙ୍କା ସବୁ ପଡ଼ିଛି, ଧନିଆ ପତ୍ର ପଡ଼ିଛି, ଦେଖିବା ଟେଷ୍ଟଟା କେମିତି କ'ଣ ଲାଗୁଛି। ଟୋଟାଲି ବହୁତ ବଢ଼ିଆ ଲାଗିଲା, ଆମ ବହୁତ ବଢ଼ିଆ ହେଇଛି, ଯେହେତୁ ପୁରା ବଟା ମସଲା ଦିଆହେଇଛି, ହାତ ତିଆରି ମସଲା ପୁରା ଛେଚା ଛେଚି କରାହେଇକି, ଆଉ ସ୍ପେଶାଲି ରସୁଣଟା ଯେହେତୁ ପଡ଼ିଛି ଟିକେ ହାଲକା ହାଲକା ମିଠା ମିଠା ଲାଗୁଛି ରସୁଣଟା, ଆଉ ଫ୍ଲେଭରଟା ଯେଉଁ କିଟ୍ଟା ଆସୁଛି, ମାନେ ଜଷ୍ଟ ଫାର୍ଷ୍ଟ ବାଇଟ୍ ନୁନୁ, ତା ପୁରା ଉବାଲ ଅଛି, ମାନେ ଷ୍ଟାର୍ଟର ପାଇଁ, ଆଉ ସ୍ପେଶାଲି ଶୀତ ଦିନ ପାଇଁ ଏଇଟା ବହୁତ ବଢ଼ିଆ ଆଇଟମ୍। ଏଇଟା ଗୋଟେ ସାଇଜ୍ଟା ଆପଣ ଖାଲି ଦେଖନ୍ତୁ, ପୁରା ପୁରା ଅଲଗା ପ୍ରକାର ବଡ଼ ସାଇଜ୍ ଅଛି, ଆଉ ଏଇଭଳିଆ ପୋହଳା ମାଛ ଯଦି ଭୁବନେଶ୍ୱର ହେରିକା କି କଟକ ହେରିକା ଆପଣ ପଳେଇବେ, ନିହାତି ଭାବରେ କହୁଛି ପ୍ରାଇସ୍ ତ 200 ଟଙ୍କାରୁ ବିଲକୁଲ କମିବନି, କାରଣ ଏଇ ସାଇଜ୍ ପୋହଳା ମାଛ ୟାର ଅଧା ସେଗୁଡ଼ାକ ନେଇଯାଉଛନ୍ତି ପୁରା 100-120 ଟଙ୍କା, ମାନେ ଏଇଟାର ପ୍ରାଇସ୍ ମାତ୍ର ହେଉଛି 100 ଟଙ୍କା, ତ ଦାଦା ଭାବନ୍ତୁ ଏଇ ଗୋଟେ ମାଛକୁ ଆରାମସେ 2 ଜଣ ଖାଇପାରିବେ। ବର୍ତ୍ତମାନ ମାଛଟା ଟେଷ୍ଟ କରିବା କେମିତି କ'ଣ ଲାଗୁଛି ଆଉ? ପୁରା ମିଠା ମିଠା ଲାଗିଲା, ଆଉ ଏତେ ବଡ଼ ପୋହଳା ମାଛ ମାନେ ତ ନିହାତି ଭାବରେ ବହୁତ ହିଁ ଟେଷ୍ଟି ଲାଗିବ, କାରଣ ପୋହଳା ମାଛଟା ବହୁତ ମିଠା ମିଠା ଲାଗେ। ଆଜିର ଏକ୍ସପିରିଏନ୍ସ ତମର ଫୁଲ୍ ମୋବାଇଲ୍ ରହିଲା, ଯଦି ଆପଣ କେବେ ଟ୍ରାଏ କରୁନାହାନ୍ତି ବର୍ତ୍ତମାନ ନିହାତି ଭାବରେ ଟ୍ରାଏ କରନ୍ତୁ, ଏଇଟା ଠିକ୍ ଆମର ନୟାଗଡ଼ ଦଶପଲ୍ଲା ରୋଡ଼ ନୂଆଗାଁ ଯେଉଁ ପଡ଼ୁଛି, ନୂଆଗାଁ ପାଖରେ ହିଁ ଅଛି, ଆଉ ପୁରା ରୋଡ଼ ସାଇଡ଼୍ରେ ମାନେ କହିବାକୁ ଗଲେ ମାଇଛିଳି ଜଙ୍ଗଲ ଆପଣ ଜାଣିଥିବେ, ମାଇଛିଳି ଜଙ୍ଗଲ କ୍ରସ୍ କରୁ କରୁ ଏଇଠି ପଡ଼ିବ ତ ଏକାଥରେ, ଆଉ ପୁରା ବୋବାଲ ଲାଗିଲା ଖାଇବାଟା। ଆପଣ ଯଦି ଅଲରେଡ଼ି ଟ୍ରାଏ କରିସାରିଛନ୍ତି, ଆପଣଙ୍କୁ କେଉଁ ଆଇଟମ୍ଟା ଭଲ ଲାଗିଥିଲା ସେଇଟା ମୁଁ ଫର୍ ସିଓର କମେଣ୍ଟ ବକ୍ସରେ ଜଣାଇବା ବିଲକୁଲ ଭୁଲିବେନି।